ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବେକରେ ତେରଛା ପଟି ଲଗେଇ ଶିଖିବା। ତ ଦେଖନ୍ତୁ, ମୁଁ ପଟିଟି ଲାଲି କଲର୍ର କପଡ଼ାରେ ନେଇଛି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। ତ ପଟି ଲଗେଇଲା ବେଳକୁ ଆମର ଯେଉଁ ତଳ କପଡ଼ାଟି, ଯେଉଁ ଡ୍ରେସ୍ ହଉ କି ବ୍ଲାଉଜ୍ ହଉ, ସେ କପଡ଼ାଟି ସିଧା ରହିବ ଆଉ ଆମର ପଟିଟି ଓଲଟା ଭାବରେ ଲାଗିବ। ତ ଚାଲନ୍ତୁ, ସାଇଡ଼ଟିକୁ ଆମେ ସିଲେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରାଟି ସିଲେଇ ହେଇଯାଇଛି। ତ ଏବେ ଆମେ ଏଇ ଯେଉଁ ସିଲେଇର ସାଇଡ଼ରେ ଟିକେ କଇଁଚିରେ କଟ୍ ଚିହ୍ନ ମାରିଦେବା। ତ ଦେଖନ୍ତୁ, କାଟିଲା ବେଳେ ଧ୍ୟାନର ସହିତ କାଟିବେ, ଯେମିତିକି ଆମର ସିଲେଇଟି ନ କଟୁ। ତାର ଜଷ୍ଟ ସାଇଡ଼୍ ସାଇଡ଼୍ରେ ଆମର କଟିଂଟା ପଡ଼ିବ। କାଟିବା ଦ୍ୱାରା କ'ଣ ହୁଏ ନା, ଆମର ଯେତେବେଳେ ଆମେ ପଟିଟିକୁ ପଛ ଭିତରକୁ ମୋଡ଼ିବା, ଆମର ତାହା ସହଜରେ ବୁଲି ଯାଇଥାଏ ଆଉ ବଢ଼ିଆ ବସିଥାଏ। ତେଣୁକରି ଯେତେବେଳେ ବି ପଟି ଲଗେଇବେ, ଆପଣ ବେକରେ ଟିକେ କଟ୍ ଚିହ୍ନ ଦେଇଦେବେ। କଟ୍ ଦେଲା ପରେ ଆମେ ପଟିଟିକୁ ଟିକେ ଆଙ୍ଗୁଳିରେ ପ୍ରେସ୍ ଦେଇଦେବା ସାଇଡ଼ଟିକୁ, ଯାହାଦ୍ୱାରା ତାହା ଭଲ ଭାବରେ ବସି ଯାଇଥାଏ। ପଛ ଭାଗଟି ଆମର ଯେତେ ବଢ଼ିଲେ ମଧ୍ୟ କିଛି ଅସୁବିଧା ନୁହେଁ, ତାକୁ ଆମେ ସିଲେଇ କଲା ପରେ କାଟି ମଧ୍ୟ ଦେଇପାରିବା। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ ଚାପ୍ ସିଲେଇଟି ଦେଉଛି। ଚାପ୍ ସିଲେଇଟି ଆମର ଏଇ ଯେଉଁ ପଟି ଉପରେ ପଡ଼ିବ। ଏବେ ଆମେ ତା ଉପରେ ଚାପ୍ ସିଲେଇ ପକାଇବା। ତ ଫ୍ରେଣ୍ଡସ୍, ଦେଖିବେ, ଚାପ୍ ସିଲେଇଟି ଆମର ଏଇ ଯେଉଁ ପଟି ଉପରେ ପୁରା କୋଣରେ ପଡ଼ିଥାଏ। ତ ଚାପ୍ ସିଲେଇ ଦେବା ପୂର୍ବରୁ ଆପଣ କ'ଣ କରିବେ ନା, ପଟିଟିକୁ ମୋଡ଼ିଦେବେ। ତ ଦେଖନ୍ତୁ, ପଟିର ଚଉଡ଼ାଟି ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାପ୍ ସିଲେଇଟି ଆମର ହେଇଯାଇଛି। ଦେଖନ୍ତୁ, ପୁରା ଚାପ୍ ସିଲେଇଟି ପୁରା କୋଣ କୋଣ ଦେଇ ଯାଇଛି। ପଟିଟିର ସାଇଡ଼୍ ସାଇଡ଼୍ରେ ଯେତିକି ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ କାଟିଦେବା। ଏବେ ଆମର ଏକ୍ସଟ୍ରା ଜିନିଷଟି କଟିଯାଇଛି। ତ ଏବେ ଆମେ ପଟିଟିକୁ ଓଲଟେଇବା, ଆଉ ଓଲଟେଇଲା ପରେ ଆପଣମାନେ ଚାହିଁଲେ ତାକୁ ହେମ୍ କରିପାରିବେ କିମ୍ବା ମେସିନ୍ରେ ମଧ୍ୟ ମାରିପାରିବେ। ତ ଦେଖନ୍ତୁ, ମୁଁ ଆକୁ ମେସିନ୍ରେ ମାରୁଛି। ପ୍ରଥମେ ଓଲଟେଇ ଦେଲେ। ଓଲଟେଇ ଦେଲା ପରେ ସାମ୍ନା ପଟେ ସିଲେଇ ନ ମାରି ଆମେ ପଛପଟୁ ହିଁ ପଟି ଉପରେ ଚାପ୍ ସିଲେଇ ଦେଲା ପରି ସିଲେଇଟିଏ ମାରିବା। ଆଉ ଚାପ୍ ସିଲେଇ ପକାଇଲା ପରି ଆପଣ କୋଣ କୋଣ, ସେ ଯେଉଁ ପଟିର କୋଣ ସାଇଡ଼୍ରେ ହିଁ ସିଲେଇଟି କରିବେ, ମଝିରେ ଜମା ବି କରିବେ ନାହିଁ, କାରଣ ମଝିରେ କଲେ ଆମର ସାଇଡ଼୍ରେ ଉଠିଲା ପରି ଦେଖାଯାଇଥାଏ। ଦେଖନ୍ତୁ, ଏଇଟା ହେଲା ଆମ ସାମ୍ନା ପାଖ ଆଉ ଏଇଟା ହେଲା ଆମ ପଛ ପାଖ। ଦେଖନ୍ତୁ, କେତେ ଭଲ ଭାବରେ ସିଲେଇଟି ହେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ତେର୍ଛା ପଟି ଲଗାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।